Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama. नरसिंहदेव प्रहलाद महाराज को कहते हे प्रिय प्रहलाद तुम्हें आयुष्मान हो दीर्घ आयुष लाभ कर मत संतुष्ट न करी कहीं केवे हेले मत बुझी पार ना कि जो व्यक्ति मत संतुष्ट कर दर्शन करोष विधान आई शोक दुख करिवार अवकाश रहे ना भक्त आयुष ह्रास है ना आयुष वृद्धि है से कथा आम कहते प्रति क्षण प्रति मुहूर्त आयुष ह्रास ही चलती आयुष तो वृद्धि हो ना आम कि कह वृद्धि हम बढ़ुचु निश्चय कम हो जाए दिन दिन कमी जाऊँ तो आयुष ही मुहूर्त निकट अधिक रू अधिक जाऊे कहीं आम कह आयु हर पी भाई पुणस्त जन्म स सतेज क्षण नीत उत्तम श्लोक भारतया द्वितीय स्कंद भागवत कह सूर्य उदय अस्त मान आयु फर यही चलती गोटे दिन कटिगला मान आयुष कटिगला ना यही का जाऊँगी बाबा आम बढ़ुच बोली कौ ना तुम्हें छिड़ुच विचार कर कौन कौन श्लोक ना तो बढ़ुच छिड़ुच बाबा जमा बढ़ुना छिड़ी छिड़ी जाऊ किंतु आम कौन बढ़ुचे सूर्य उदय अस्त मान में आयुष हर ही चलती क्षण नहीं उत्तम श्लोक बार्तया भागवत कहले कार आयुष हर हम ना जे भगवान कथा कीर्तन आलोचन समय व्यय कर सूर्य में सूर्यास्त द्वारा तार आयुष ह्रास पा बुझलो ता छिड़ छिड़ी जीव बाबा भगवान का भगवान सेवार भगवान का नाम रूप लीला गुण कीर्तन रही जे समय व्यय कर सूर्योदय सूर्यास्त तार आयुष ह्रास कर पार्वना से बढ़ी यहाँ कथा न तार आयुष सूर्योदय सूर्यास्त ह्रास कर पार्वना कहीं बद्ध जी तो कर्म बाध्य तार पूर्वार्जित कर्म फल प्रतिक्रिया अनुजाई सुख दुख भोग से अनुजाई तार आयुष निर्मित हो सरटा से समय रही सुख दुख भोग सठ नष्ट तार मृत्यु कि भगवान कथा कीर्तन आलोचन समय व्यय करदे भगवान सेवार निजुक्त हो गले संपूर्ण रूपे भगवान शरणारिंदी प्रपन्न हो गले आयुष आ सूर्योदय सूर्यास्त ह्रास कर कहीं ना कर्मफल ध्वंस हो गला बुझिप कर्मफलटा से कर्माणि निर्दहन्ति किन्तु च भक्ति भाजा ये कथा भक्ति पथ को आसीगले कर्मफल ध्वस हो जाए नचे कर्मफल ध्वस हम नहीं जे भक्ति पथ को आसला विशेष कर पूर्ण शरणागति कृष्ण पदारविंदरी लाभ कल आचरण कल तार कर्मफल ध्वस ताले तार सब ह्रास हम ना सूर्य सूर्या तार आयुष ह्रास कर पारे ना भगवान के सेवा निजुक्त अच्छी भगवान परमेश्वर जो सूर्य आयु ह्रास कर ईश्वर भगवान तेणु भगवान तार आयुष बढ़े पारे ईश्वर प्रेम कंट्रोल परमेश्वर कृष्ण परिबद्ध कंधर रहो अनमंत्रैरपकृष्ट चेतना न कारणोपबुधे दुरत्ययम् दिवा निषेति प्रमदा परिग्रह कथा कह दिवा निषेति प्रमदा परिग्रह दिन राति केत दिन होते राति हो मालूम ना स्व
ସୂର୍ଯ୍ୟ କେତେବେଳେ ଉଦୟ ହେଣି କେତେବେଳେ ଅସ୍ତ ହେଣି ଯେମିତି ପୂର୍ବବା ସୂର୍ଯ୍ୟ ଅଛି ଆମର ପୂର୍ବବା କହିଲେ କେତେ କାଳ ଯେ ସୂର୍ଯ୍ୟ ଅସ୍ତ ଉଦୟ ହେଇଛନ୍ତି ଅସ୍ତ ହେଇଛନ୍ତି ତାହାର ହିସାବ ମୁଁ ଜାଣିନି କିଛି ମାଲୁମ ନାହିଁ ଏପରି ସ୍ୱପ୍ନଟା ପରିଗ୍ରହ ହେଇଗଲା ପୂର୍ବବା ବସିଛନ୍ତି ସେଇଟା କୁହାଯାଉଛି ଦିବାନି ସେ ପ୍ରମୋଦା ପରିଗ୍ରହ ପ୍ରମୋଦା ପରିଗ୍ରହ ଯେ ଅନ୍ୟ କଥାରେ ଯେ କେବଳ ଏଇ ଭୋଗ ଯୌନ ଭୋଗ ଉପଭୋଗରେ ମାତିଛି ଦିନ ରାତି ସେ ଅପକୃଷ୍ଟ ଚେତନ ତାର ଚେତନାଟା ଅତି ନିଜ କନସିୟସ ଅପକୃଷ୍ଟ ଚେତନ କିପରି ଦିବାନି ସେ ବିତୁଛି ଆୟୁଷ ହ୍ରାସ ହେଇ ତାର ଯାଉଛି କିଛି ତାକୁ ମାନୁ ବୃଦ୍ଧ ସମୟ ନଷ୍ଟ ହେଉଛି ଜୀବନ ପ୍ରକୃତ ମୂଲ୍ୟବୋଧ ତାର ନାହିଁ ତାର ଆୟୁଷ ଖୁବ ଶୀଘ୍ର ଶୀଘ୍ର ହ୍ରାସ ହେଇ ଚାଲିଛି କିନ୍ତୁ ଯେ ଭଗବାନଙ୍କ ବାକି ଉତ୍ପନ୍ନ ଆଲୋଚନା ଅର୍ଥ ମଧ୍ୟ କରୁଛନ୍ତି ସୂର୍ଯ୍ୟ ସୂର୍ଯ୍ୟାସ୍ତ ଦ୍ୱାରା ତାଙ୍କର ଆୟୁଷ ହ୍ରାସ ପାଉନି ଭଗବାନ ତା କରିପାରିବେ ଯେଉଁ ସୂର୍ଯ୍ୟ ତାଙ୍କର ଯଦି ଅସ୍ପତ ଦ୍ୱାରା ହ୍ରାସ କରୁଛି ସେ ସୂର୍ଯ୍ୟଙ୍କର ଈଶ୍ୱର ତ କୃଷ୍ଣ ଈଶ୍ୱର ପରମ କୃଷ୍ଣ କୃଷ୍ଣ ପରମେଶ୍ୱର ସୂର୍ଯ୍ୟ ତାଙ୍କ ନିୟନ୍ତ୍ରଣରେ କାମ କରୁଛନ୍ତି ତେଣୁ ଯେ କୃଷ୍ଣଙ୍କର ପ୍ରେମୟୀ ସେବାରେ ଯୁକ୍ତ ହେଲେ ତାଙ୍କର କଥା କୀର୍ତ୍ତନ କଲେ ଏଇଥିରେ ତାଙ୍କର ସମୟ ଜୀବନ କାଳ ବ୍ୟୟ କଲେ ତାଙ୍କର ଆୟୁ କିପରି ସୂର୍ଯ୍ୟ ହ୍ରାସ କରିବ କରିପାରିବ ଆଉ କୃଷ୍ଣ ମଧ୍ୟ ସୁପ୍ରିମ କଣ୍ଟ୍ରୋଲର ପରମେଶ୍ୱର ଯାହାଙ୍କର ଇଚ୍ଛା ମୋତେ ସୃଷ୍ଟି ସ୍ଥିତି ପ୍ରଳକ୍ରିୟା ହେଇଯାଉଛି ସେ ଯଦି ଇଚ୍ଛା କରିବେ ଜଣଙ୍କର ଆୟୁଷ ଖୁବ ବଢ଼େଇ ଦେଇପାରିବେ ଇଚ୍ଛା କରିବେ ଖୁବ ଦୀର୍ଘ ଆୟୁଷ ଥିଲେ ବି କମେଇ ଦେଇପାରିବେ ତାଙ୍କୁ କିଛି ଅସମ୍ଭବ ବ୍ୟାପାର ନୁହେଁ ଏର ଭରି ଭରି ପ୍ରମାଣ ଅଛି ଆମର ଆୟୁଷ ସ୍ଥିରୀକୃତ ହେଇଛି ବୌଦ୍ଧ ଜୀବନ ପ୍ରାରମ୍ଭ କର୍ମ ଅନୁଯାୟୀ କର୍ମ ପ୍ରତିକ୍ରିୟା ନୁହେଁ ଶରୀରଟା ମିଳିଛି ସେଥିପାଇଁ ଏ ଶରୀରଟା ଏତିକି ସମୟ ଏଇ ଜଗତରେ ରହିବ ଏ ସୁଖ ଦୁଃଖ ଭୋଗିବ ତାର ସ୍ୱର ନଷ୍ଟ ହେବ ମରିବ ଏଇଟା ନିର୍ଦ୍ଦିଷ୍ଟ ହେଇଛି ତାର କୌଣସି ପ୍ରକାର ବ୍ୟତିକ୍ରମ ଆଉ ହେଇ ପାରିବ ନା କିନ୍ତୁ ସର୍ବମାନ ପରିତ୍ୟଜ୍ୟମାନ ଏବଂ ଶରଣ ରହିଲା ଅନ୍ତଂଶ ପାପେଜ୍ଞମ ହେଇଛନ୍ ଯଦି କୌଣସି ପ୍ରକାର ବ୍ୟକ୍ତିବଦ୍ଧ ଯେ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଗଲେ ତାହେଲେ ତାଙ୍କର କର୍ମଫଳ ଧ୍ୱଂସ ହେଇଗଲା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ତାଙ୍କର ଆୟୁଷ ହ୍ରାସ କରି ପାରିବ ନା କୃଷ୍ଣ ଯଦି ଇଚ୍ଛା କରିବେ ବୃଦ୍ଧି କରିଦେବେ ନିଶ୍ଚିତ କଥା ମୋର ସେବା ନିଯୁକ୍ତ ଅଛି ମୋର ସେବାରେ ତେଣୁ ଦୀର୍ଘ ଜୀବନ ପାଉ ସେ ଆଉ ବଡ଼ ରହୁ ଯେପରି ନୃସିଂହଦେବ ଏଠି କହୁଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ ଆୟୁଷ୍ମାନ ଇଟା କଥା ଭୁରି ଭୁରି ପ୍ରମାଣ ଅଛି ଆମର ଯୋଉ କର୍ମଫଳ ଅନୁଯାୟୀ ଆମର ଯୋଉ ଜନ୍ମ ସମୟରେ ଜନ୍ମ ପତ୍ରିକା ତିଆରି ହୁଏ ସେଥିରେ ଲେଖା ହେଇଥାଏ କର୍ମଫଳ ଏଇ ଗ୍ରହ ଅମୁକ ମହାଦୋଷ ଆସିବ ଅମୁକ ଫଳଦେବ ଅମୁକ ହବ ଅମୁକ ହବ ଆଉ ଏଇ ମାର୍କ ଦୋଷ ଆସିଗଲା ଏ ମରିବ ଜାତକ ତିଆରି ହେଇଛି ଫଳ ଲେଖା ହେଇଛି ମାର୍କ ଦଶା ଶନି ରାହୁ ଦଶା ଆସିଛି ଶନି ଆଉ ରାହୁ ଏକ ହେଇଛନ୍ତି ଆଉ ମରିବ ମାର୍କ ଦଶା ମାନେ ହଁ ଜ୍ୟୋତିଷ ଦେଖିଲା ହଁ ମାର୍କ ଦଶା ଅଛି ଆଉ ଶନି ଆଉ ରାହୁ ଦୁଇଟା ମନ୍ଦ ଗ୍ରହ ଏକାଠି ହେଇଯାଇଛନ୍ତି ଆଉ ମାର୍କ ଦଶା ନା କ'ଣ ହେଲା ଶୁଣି ସେଉଠୁ ଜ୍ୟୋତିଷ କ'ଣ କ'ଣ ନା ଶନି ଆଉ ରାହୁଙ୍କ ପାଇଁ କିଛି ଯଜ୍ଞ କର ତାଙ୍କୁ କିଛି ସନ୍ତୁଷ୍ଟ କର କିରେ ଶନି ରାହୁଙ୍କୁ କାହିଁକି ସନ୍ତୁଷ୍ଟ କରିବ କୃଷ୍ଣ ସନ୍ତୁଷ୍ଟ କରୁନା ଇଟା କହୁନି ଶନି ରାହୁ ସନ୍ତୁଷ୍ଟ କଲେ କ'ଣ ସେ ରଖିଦେବେ ଯିଏ ସନ୍ତୁଷ୍ଟ ହେଲେ ରଖିବେ ତାଙ୍କୁ କାହିଁକି ସନ୍ତୁଷ୍ଟ କରୁନା ହଁ ସେଥିପାଇଁ କୃଷ୍ଣ ସନ୍ତୁଷ୍ଟ କର ତାହେଲେ ଶନି ରାହୁ ଆଉ କିଛି କରିପାରିବେ ନା କୃଷ୍ଣ ଇଚ୍ଛା କରି ତାଙ୍କର ଆୟୁଷ ବଢ଼େଇ ଦେଖିବେ ସେଥିପାଇଁ କର୍ମାଣି ନିର୍ଦ୍ଧାନ୍ତି କିନ୍ତୁ ଭକ୍ତି ଭାବାନ୍ ନାଟ ଦରକାର କର୍ମାଣି ନିର୍ଦ୍ଧାନ୍ତି କିନ୍ତୁ ଭକ୍ତି ଭାବାନ୍ ଯିଏ ଭକ୍ତି ପଥକୁ ଆସିଗଲେ ତାର କର୍ମଫଳ ଧ୍ୱଂସ ହେଇଗଲା ବୁଝିପାରୁ ଭୁରି ଭୁରି ପ୍ରମାଣ ଅଛି ଜାତକରେ ଅଛି ମରିବ ମାର୍କ ଦୋଷ କିନ୍ତୁ ସେ ଯଦି ସରେନ୍ଦର କରିଗଲା ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଆଉ ମରୁନି ବଞ୍ଚିଗଲା ତା ଜାତ ଦେଖିଲେ କିରି ଏଇଟା ତ ମରିବାର କଥା କ'ଣ କହୁଛି ଝିଅ ଏ କେମିତି ବଞ୍ଚିଛି କିରେ ଆଉ କୃଷ୍ଣ ବଞ୍ଚିଛନ୍ତି ଆମେ ହଁ ରଖେ ହରି ମାରେ କେ ମାରେ ହରି ରଖେ କେ ଏଇଟା ତ କଥା ଅଛି ଏହା ଭୁରି ଭୁରି ପ୍ରମାଣ ଅଛି ସେଥିପାଇଁ ଯେତେବେଳେ କମ୍ପ୍ଲିଟ୍ ସରେଣ୍ଡର କରାଯାଏ ସେତେବେଳେ ଜାତ ଫାତ କି ଦେଖିବା ଦରକାର ପଡ଼େ
सिंहदेव कह मोर तेज दर्शन कला मोर संकोष विधान कला तार दुख कर निज संतोष कथा चिंता करवा दरकार ना भगवान सन्तुष्ट सब सन्तुष्ट महाभारत गप आम द्रौपदी साग पत्र देकर दुर्वासा मुनि पेट भागी गला पानी उठी पार चिंता तेणु सूर्योदय सूर्यास्त जद्य आयुष ह्रास कर तथापि जो भक्त भगवान प्रेम सेवानी तो जीवन काल को यह भाव व्यय कर सूर्योदय सूर्यास्त आयुष ह्रास कर कारण मरी कहीं कृष्ण जेपर्त इच्छा कर दिए मरव जमी हरदास ठाकुर महाप्रभु कहले ना माया मु रही मत नहीं जा मुझी इच्छा मृत्यु मुझी कहीं से जान ले सब दिन रात चौबीस घंटा भगवान नाम करना दुख होते ना गोटे मुहूर्त सुधा अजथा व्यय हो ना हाँ से कहीं मर मृत्यु कहीं आस कहीं आस स्वप्न स्वप्न भी जम आस बापा जागरण कथा कि बचारे बुझा कथा तो आसे महाप्रभु अप्रगट हो जाए महाप्रभु तो अप्रगट हो रही लाभ किए अच्छी कहीं रहा से कह आप अप्रगट हवा पूर्व मुझे